ଆମ ଓଡ଼ିଆ ଘରେ, ସ୍ପେଶାଲି ଓଡ଼ିଆ ମା ମାନେ ବେଶୀ ଚାହାନ୍ତି ଯେ ଆମର ଗୋଟେ ପୁଅଟେ ହଉ, ଯିଏକି ଆମ ଶେଷ ସମୟରେ ଆମକୁ ଟିକେ ପାଟିରେ ପାଣି ଦଉ, ମୁହଁରେ ଟିକେ ନିଆଁ ଦଉ। ସେ ମା କଣ ଜାଣିଥିବ ଯେ ଏଇ ପୁଅ ମତେ ଆଗକୁ ଯାଇକି ମୁଁ ତା ଉପରେ ଏତେ ବୋଝ ହେଇଯିବି, ମତେ ନେଇକି ସେ ଏତେ ଟେନସନ ହେଇଯିବ କି କିଛି ବି ଅସୁବିଧା ହବ, ସିଏ ମତେ ବଞ୍ଚି ଥାଉ ଥାଉ ମାରି ଦେଇକି ରୋଷେଇ ଘରେ ସ୍ଲାବ ତଳେ ସେ ମତେ ପ୍ଲାଷ୍ଟର କରିଦବ ପୋତିକି ବୋଲି। କେବେ କୋଉ ମା ଜାଣିଥିବ, ମୁଁ ଯୋଉ ଛୁଆକୁ ଜନ୍ମ କରୁଛି, ସେ ମତେ ସେଇ ଛୁଆ ମତେ ନିଜେ ମାରିବ ବୋଲି? କେହି ଜାଣିନଥିବେ। ଏବେ ଖାଲି ପୁଅ କଥା କହୁନି ଆଜ୍ଞା, ଏବେ ରିସେଣ୍ଟ ବି ଗୋଟେ ଝିଅ ବି, ଆପଣ ମାନେ ଶୁଣିଥିବେ ନ୍ୟୁଜ, ମାନେ ତା ବାପାର ଗଭର୍ଣ୍ଣମେଣ୍ଟ ଚାକିରି ଥିଲା, ତା ବାପା ଚାଲିଗଲେ ବୋଲି, ତା ବାପାଙ୍କର ଚାକିରି ତାଙ୍କ ମାଙ୍କୁ ମିଳିବ ବୋଲି ସେ ଝିଅ ତାଙ୍କ ମାଙ୍କୁ ବି ମାରିଦେଲେ। ମୁଁ ଆଜ୍ଞା ଏତିକି ଖାଲି ରିକ୍ୱେଷ୍ଟ କରିବି, ଯୋଉମାନେ ଭାବୁନାହାନ୍ତି ଯେ ଆମର ଆମକୁ ଭଗବାନ ଛୁଆଟେ ଦେଇନାହାନ୍ତି, ଆମେ ମାନେ ଗୋଟେ ମା ହବାର ସୌଭାଗ୍ୟ ଆମ ପାଖରେ ନାହିଁ, ଆଜ୍ଞା ଆପଣ ହିଁ ସବୁଠୁ ବଡ଼ ସୌଭାଗ୍ୟବତୀ। କାହିଁକି ନା ଯୋଉମାନଙ୍କୁ ଭଗବାନ ଛୁଆଟେ ଦେଇନାହାନ୍ତି, ଭଗବାନ ସେଇମାନଙ୍କର ପୁରା ଛୁଆ। ଆପଣ ନିଜ ଛୁଆ ପାଖରେ ଯୋଉ ଅଳି ଅଝଟ, ଯେମିତି ତାକୁ ବଢେଇଥାନ୍ତେ, ଯେମିତି ସେବା କରିଥାନ୍ତେ, ଆପଣ ଗୋଟେ ଠାକୁରଙ୍କୁ ଆଣିକି ସେମିତି ସେବା କରନ୍ତୁ। ସେମିତି ଏକ୍ଜାକ୍ଟ ସେଇ ସବୁ ଜିନିଷ ଭାବ ସହିତ, ସେବା ସହିତ, ଭଲ ପାଇବା ସହିତ ଠାକୁରଙ୍କ ପାଖରେ ରଖନ୍ତୁ। ଠାକୁର ଆପଣଙ୍କ ଦୁଃଖ ଦୂର କରିଦେବେ, କିନ୍ତୁ ଗୋଟେ ଛୁଆ କେବେ ଆପଣଙ୍କ ଦୁଃଖ ଦୂର କରିବେ? ଆମେ ଆମ କର୍ତ୍ତବ୍ୟ ଏବେ କରୁଛନ୍ତି ଯେ ଆମେ ଛୁଆରେ ଜନ୍ମ ହେଲା, ଛୁଆଟାକୁ ବଡ କରିବା, ମଣିଷ କରିବା, ନିଜ ଗୋଡ ନିଜେ ଠିଆ କରିଦେବା। ଛୁଆମାନଙ୍କଠୁ ଏବେ ଜିରୋ ଏକ୍ସପେକ୍ଟେସନ। କେହି ବି ଛୁଆମାନଙ୍କଠୁ ଏକ୍ସପେକ୍ଟେସନ ରଖନ୍ତୁ ନାହିଁ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ। ଆମେ କାହା ଉପରେ ନିଜର ବୋଝ ଲଦିବା ପାଇଁ ଚାହିଁବା ନାହିଁ ଆଜିକା ଡେଟ୍ରେ। ମୁଁ ତ କହିବି, ମୁଁ ବି କାଲିକି ମୋ ଛୁଆ ଉପରେ କେବେ ବି ମୋ ନିଜର ବର୍ଡନ ଦେବା ପାଇଁ ଚାହିଁବିନି। ଖାଲି ମୋର ଏତିକି ରିକ୍ୱେଷ୍ଟ, ଯଦି ବାପା ମାଙ୍କୁ ଆପଣ ପାଖରେ ରଖିବା ପାଇଁ ଚାହୁଁନାହାନ୍ତି, ବାପା ମାଙ୍କର ବେଶୀ ବୋଝ ହେଇଗଲାଣି, ପ୍ଲିଜ ଆପଣ, ବହୁତ ସାରା ଓଲ୍ଡ ଏଜ୍ ହୋମ୍ ଖୋଲିଲାଣି, ବହୁତ ସାରା ବୃଦ୍ଧାଶ୍ରମ ଖୋଲିଲାଣି, ଆପଣ ଯାଇକି ସେଇଠି ବାପା ମାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ଶେଷ ଟାଇମରେ, ଶେଷ ନିଶ୍ୱାସ ଯେତେବେଳେ ନେଉଛନ୍ତି ସେମାନେ, ଏମିତି କିଲବିଲ କରିକି ସେମାନଙ୍କୁ ମାରନ୍ତୁନି ପ୍ଲିଜ। ତାଙ୍କ ଆତ୍ମା କେତେ ବାଧୁଥିବ, ଆତ୍ମାକୁ କେତେ କଷ୍ଟ ହଉଥିବ। ଥରେ ନିଜ ଛୁଆ ହେଇକି ଆପଣ ଥରେ ଭାବିଲେନି ତାଙ୍କ କଥା। ଆମେ ତ ବାହାର ଲୋକ ହେଇକି ବି ଆମକୁ କେତେ କଷ୍ଟ ହଉଛି, ଆମେ ଶୁଣିକି ଆମକୁ କେତେ ଦୁଃଖ ଲାଗୁଛି। ପ୍ଲିଜ ଏମିତି କେହି କରନ୍ତୁନି ବାପା ମାଙ୍କ ସହିତ ପ୍ଲିଜ। ବହୁତ କଷ୍ଟ ହୁଏ ଏମିତି।